ନିରବି ଗଲେ ଦାମ ରାଉତ। ଜନତାଙ୍କ ସେବାରେ ଦାମ କାଟିଛନ୍ତି ଜୀବନ। ଚିରନିଦ୍ରାରେ ଶୋଇଯାଇଛନ୍ତି ଦାମ ରାଉତ। ଆଉ ଉଠିବେ ନାହିଁ କି ରୋକଠୋକ୍ ଜବାବ ବି ଦେବେ ନାହିଁ। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଶୁକ୍ରବାର ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ନେତା ଦାମୋଦର ରାଉତଙ୍କ ଦେହାନ୍ତରେ ରାଜ୍ୟ ରାଜନୀତିରେ ଖେଳିଯାଇଛି ଶୋକର ଛାୟା। ଯିଏ ଓଡ଼ିଶା ସରକାରରେ ଅନେକ ଥର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ, ଓଡ଼ିଶା ଏବଂ ଦେଶର ପ୍ରଗତିରେ ଅନେକ ଭୂମିକା ନିଭାଇଥିଲେ, ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କେହି ଜନତା। 83 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ଭୋର 5ଟା 23 ମିନିଟ୍ରେ ଦାମଙ୍କର ପରଲୋକ ହୋଇଥିବା ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦାମୋଦର ରାଉତଙ୍କ ରାଜନୀତି ଜୀବନ ଆରମ୍ଭ ହୁଏ 1977 ମସିହାରେ। ସେ ପ୍ରଥମ ଥର ପାଇଁ ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି ଜନତା ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କୁ ଲୋକେ ବିଶ୍ୱାସ ଓ ଭରସା କରିଥିଲେ, କାରଣ ତାଙ୍କ ବ୍ୟକ୍ତିତ୍ୱ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସାନ ଦିନରୁ ମହକି ଉଠିଥିଲା। ନିଜ ଅଞ୍ଚଳ ତଥା ନିଜ ଓଡ଼ିଶାର ବିକାଶ ପାଇଁ ଦାମ ପାଦ ଥାପିଥିଲେ ରାଜନୀତିରେ। ଆଉ ସେବେଠୁ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ଅନେକ ଝଡ଼ ଝଞ୍ଜା, ଉତ୍ଥାନ ପତନକୁ ସାମ୍ନା କରି ଦାମ ଅଟଳ ଭଳି ରାଜନୀତିରେ ସକ୍ରିୟ ରହି ଲୋକଙ୍କ ସେବା କରିଛନ୍ତି। 1977ରେ ନିର୍ବାଚନ ଜିତିବା ପରେ ସାତଥର ବିଧାୟକ ହୋଇଛନ୍ତି ଦାମବାବୁ। ଏହାପରେ 1980ରେ ଜନତା ଦଳରୁ ସେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିଲେ। 1995ରେ ପରାଜିତ ହୋଇଥିବା ଦାମ 2000ରୁ 2019 ପର୍ଯ୍ୟନ୍ତ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଥିଲେ। ସେ ପାଞ୍ଚ ଥର ଏରସମା ଓ ଦୁଇଥର ପାରାଦୀପରୁ ନିର୍ବାଚିତ ହୋଇଥିଲେ। ବିଜୁ ଓ ନବୀନ ସରକାରରେ ସାତରୁ ଅଧିକ ବିଭାଗର ମନ୍ତ୍ରୀ ଥିଲେ। 2017ରେ ବିଜୁ ଜନତା ଦଳରୁ ବହିଷ୍କାର ହୋଇଥିବା ଦାମ ଏହାପରେ ଭାଜପାରେ ଯୋଗ ଦେଇଥିଲେ। 2019ରେ ବାଲିକୁଦାରୁ ଭାଜପା ଟିକେଟରୁ ଲଢ଼ି ପରାଜୟ ଲାଭ କରିଥିଲେ। ଗତ ଜାନୁଆରୀରେ ବିଜେଡି ପକ୍ଷରୁ ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଇଥିଲା। ଦାମ ପଞ୍ଚାୟତରାଜ ତଥା କୃଷିମନ୍ତ୍ରୀ ଥିଲେ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତରାଜକୁ ସୁଦୃଢ଼ କରିବାରେ ଦାମଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ସମାଜ ପାଇଁ ଦାମଙ୍କ ଅନେକ ଅବଦାନ ରହିଛି। ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହୋଇ ଦାମ ସାଧାରଣ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇଥିଲେ। ତେବେ ଆଜି ତାଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। କାନ୍ଦୁଛନ୍ତି ଗଛଲତା, କାନ୍ଦୁଛି ଦାମଙ୍କ ଜନ୍ମମାଟି ଓ ଜନତା। ଦାମଙ୍କ ଭଳି ସୁଯୋଗ ସନ୍ତାନକୁ ହରାଇ ଜନ୍ମମାଟି ଆଜି ଗୁମୁରି ଗୁମୁରି କାନ୍ଦୁଛି।